ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠୁ ଉଠୁ ମୁଣ୍ଡରେ ଚିନ୍ତା ପଡ଼ିଛି, କ'ଣ ସବୁ ଅଛି ବ୍ୟାଗ୍ରେ ଭର୍ତ୍ତି ହେବ। ଏବେ ଦେଖୁନାହାନ୍ତି, ବିଲେଇ କେତେ ଖୁସିରେ ଭର୍ତ୍ତି କରୁଛି। ହେଲେ କ'ଣ ହେବ, ଘରୁ ଯେତେବେଳେ ହଷ୍ଟେଲକୁ ଫେରୁନା, ସେଠି ମୋ ମନଟି ଭାରି ଦୁଃଖ। ଦେଖିପାରିଲେ ତ ବିଲେଇର ମନ କେମିତି ଦୁଃଖ? ଯିବାକୁ ତ ପଡ଼ିବ। ପୁଣି ବସ୍ ଆସି ପହଞ୍ଚିଗଲାଣି। ସିଟ୍ ପାଇବା ପାଇଁ ଲୋକମାନଙ୍କର କି ଭିଡ଼! ବସ୍ରେ ହସ ମଜା କରିବା ପାଇଁ ଆମକୁ ଗୋଟେ କୁନି ବେବିଟେ ମିଳିଗଲା। ଦେଖୁନାହାନ୍ତି, ତା ସହିତ କେମିତି ଲାଗୁଛନ୍ତି ସମସ୍ତେ। ତୁ ନା, ତୁ ନା। ଦେଖୁନାହାନ୍ତି, ପିଲାଟିକୁ କେମିତି ରଗେଇ ସାରିଲେଣି। ସେ ରାଗି କହିଲା, "ମୋତେ ଶୁଏଇ ଦିଅ, ମୁଁ ଆଉ ତମ ସାଙ୍ଗରେ ଖେଳିପାରିବିନି।" ଏବେ ଅନୁପମେ ଲାଗିଛନ୍ତି ପିଲାକୁ ଶୋଇବାରେ। ଫାଇନାଲି ସେ ଶୋଇଗଲା। ଥରେ ବସ୍ରେ ପିଲାମାନଙ୍କ ପାଇଁ ଜମା ସେଫ୍ଟି ନୁହଁ। ଆମ ଭଳିଆ ଜନ୍ତୁ ଯେଉଁଠି ଥିବେ, ପିଲାକୁ ଜମା ଶୋଇବାକୁ ଦେବେନି। ଦେଖୁନାହାନ୍ତି, ତାକୁ କେମିତି ଉଠେଇ ସାରିଲେଣି। ସିଏ ଏବେ ତା ମାମା ଉପରେ ରାଗିଛି। ଭାବୁଛି, କେଉଁ ଜନ୍ତୁମାନଙ୍କ ପାଖରେ ଆଣିକି ମୋତେ ବସେଇ ଦେଲେ କି ଜାଣେ। ଏତିକି ଭିତରେ ଆମେ ଆସି ପହଞ୍ଚିଲୁ ଷ୍ଟାଡ଼ିୟମ୍। ଦେଖୁନାହାନ୍ତି, କ୍ଲାସ୍ ଟାଇମ୍ ହେଲାଣି ବୋଲି କେମିତି ଦୌଡ଼ି ଦୌଡ଼ି ସମସ୍ତେ ଚାଲୁଛନ୍ତି। ରୁମ୍ରେ ବ୍ୟାଗ୍ ପତ୍ର ଥୋଇ ଚାଲିଲୁ କଲେଜ।